କେବଳ ସୁନ୍ଦରଗଡ ନୁହେଁ, ସୁନ୍ଦରଗଡ ଫରେଷ୍ଟ ରେଞ୍ଜ, ବଡଗାଁ ଫରେଷ୍ଟ ରେଞ୍ଜ ଏବଂ ହେମଗିର ଫରେଷ୍ଟ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ନିଆଁ ଜଳୁଛି ଏବଂ ଏହି ନିଆଁ ଜଳାଇବା ପାଇଁ ଗୋଟେ ପ୍ରକାର ଅସମର୍ଥ ହୋଇପଡ଼ିଛି ବନ ବିଭାଗ। କାରଣ ଯୋଉ ନିଆଁ ଲିଭେଇବା ପାଇଁ କୋଟି କୋଟି ଟଙ୍କାର ପାଉଣା ଆସୁଛି, କିନ୍ତୁ ଏହି ପାଉଣା କେଉଁଠି ଖର୍ଚ୍ଚ ହେଉଛି ତା ସେଥିପ୍ରତି ମଧ୍ୟ ବର୍ତ୍ତମାନ ଏକ ସର୍ଭେ ହେବାର, ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯେଉଁ ବନ ଗାଁ କମିଟି ସବୁ ରହିଛି ଯେ ଜଙ୍ଗଲ ସୁରକ୍ଷା ପାଇଁ, ସେ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟ ତାକୁ ମଧ୍ୟ ବର୍ତ୍ତମାନ ସଚେତନ କରାଯାଇପାରୁନି, ସଚେତନତାର ଅଭାବ ରହିଛି। ସେଇଥିପାଇଁ ତ ଏ ଦୃଶ୍ୟ ଆଜି ସାମ୍ନାକୁ ଆସୁଛି।